ଘରୋଇ ଉପଚାର କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ। ସର୍ଭେରୁ ଜଣାଯାଏ ଯେ 100 ଭାଗରୁ 60 ଭାଗ ଯୁବପିଢ଼ି 12 ବର୍ଷରୁ 24 ବର୍ଷ ବୟସ ମଧ୍ୟରେ ବ୍ରଣ ଦ୍ୱାରା ପୀଡ଼ିତ ହୁଅନ୍ତି। ଆଜି ଆମେ ବ୍ରଣର ଘରୋଇ ଉପଚାର ବିଧି ବିଷୟରେ ଜାଣିବା। ପ୍ରଥମ ଉପଚାର ବିଧି, ଧନିଆ ପତ୍ରକୁ ଛେଚିକି ତା'ର ରସ ବାହାର କରିଦିଅନ୍ତୁ। ସେଥିରେ ଗୋଟେ ଚୁଟକି ହଳଦୀ ପାଉଡ଼ର ମିଶାନ୍ତୁ। ଭଲ ଭାବରେ ମିଶି ସାରିଲା ପରେ ପରିଷ୍କାର ମୁହଁରେ ଏହାକୁ ପ୍ରତିଦିନ ରାତିରେ ଶୋଇବା ପୂର୍ବରୁ ଲଗାନ୍ତୁ ଏବଂ ସକାଳେ ଧୋଇ ନିଅନ୍ତୁ। ଏହିପରି କଲେ ଆପଣଙ୍କର ବ୍ରଣ ଦୂର ହୋଇଯାଇଥାଏ। ତେବେ ଚାଲନ୍ତୁ, ସେକେଣ୍ଡ ନ୍ୟାଚୁରାଲ ରେମେଡ଼ି ବିଷୟରେ କଥା ହେବା। ପ୍ରତିଦିନ ଦୁଇରୁ ତିନିଟା ରସୁଣ ଖାଆନ୍ତୁ। ମାସେ ଯାଏଁ ଏପରି କଲେ ବ୍ରଣ ହେଇନଥାଏ ବା ବ୍ରଣ ହେବାର ସମ୍ଭାବନା ଦୂରେଇ ଯାଇଥାଏ। ରସୁଣ ବଟାକୁ ଗୋଟେ ଚାମଚ ଦହି ସାଙ୍ଗରେ ମିଶାଇକି ଡାଇରେକ୍ଟଲି ବ୍ରଣ ଉପରେ ମଧ୍ୟ ଲଗାଇ ପାରିବେ। ଏହା ଆପଣଙ୍କର ସେନ୍ସିଟିଭ୍ ସ୍କିନ୍ ହେଇଥିଲେ କରନ୍ତୁ। ଏହାଦ୍ୱାରା ବ୍ରଣ କମିଯିବା ସଙ୍ଗେ ସଙ୍ଗେ ଦାଗ ମଧ୍ୟ ରହିନଥାଏ। ଛଣାଛଣି ଏବଂ ମସଲା ଠାରୁ ଦୂରେଇ ରୁହନ୍ତୁ। ନିଜର କେୟାର ନିଅନ୍ତୁ।